ନମସ୍କାର, ମୁଁ ନରେନ୍ଦ୍ର କୁମାର ପତି, ଘର ମୁବାରକପୁର, ଭଣ୍ଡାରୀ ପୋଖରୀ। ସମସ୍ତ ମଣିଷ ଜୀବନର ଠାକୁରଙ୍କର କରୁଣା ନିଶ୍ଚୟ ଥାଏ। ମୋ ପ୍ରତି ସେହିଭଳି ଠାକୁରଙ୍କର କିଛି କରୁଣା ଅଛି, ଯାହା ମୁଁ ଆପଣଙ୍କ ଆଗରେ କହିବାକୁ ଯାଉଛି। ଦୀର୍ଘ 30 ବର୍ଷ ତଳେ ଯେ ମୋର ବିବାହର ହୋଇଥିଲା, ବିବାହର 2 ବର୍ଷ ପରେ ଯେ ପିଲାଟିଏ ଯେ ଗର୍ଭରେ ଆସିଲା। ଆରେ ସାଙ୍ଗ, କଣ ସାଙ୍ଗ, ଆଜି ଭାରି ଖୁସି ଜଣା କରୁଛୁ, କଣ ହେଇଛି କି? ଆରେ ଆଜି ମୁଁ ବହୁତ ଖୁସିରେ। କଣ ହେଇଛି, କଣ ତୋର? ଆରେ ଡାକ୍ତର କହିଛନ୍ତି ମୁଁ ଖୁବ ଶୀଘ୍ର ବାପା ହବାକୁ ଯାଉଛି ରେ। ବାପା ହବାକୁ ଯାଉଛୁ? ଆରେ ସାଙ୍ଗ, ବଢିଆ ଖୁସି ଖବରଟା। ସେଇ ସକାଶେ ଠାକୁର ଦର୍ଶନ କରିବାକୁ ଆସିଥିଲୁ କି? ନିହାତି ମିଠା ଦେବାକୁ ପଡିବ ତତେ ଆଜି। ଠିକ ଅଛି, ତୁ ସନ୍ଧ୍ୟାବେଳକୁ ଘରକୁ ଯିବୁ, ମିଠା ତତେ ନିଶ୍ଚିତ ଦେବି। ଆଜି ସନ୍ଧ୍ୟାବେଳକୁ ନିଶ୍ଚିତ ମିଠା? ଆରେ ସନ୍ଧ୍ୟାବେଳକୁ ଯିବୁ, ମିଠା ନିଶ୍ଚିତ ଦେବି ରେ। ମୁଁ ଯାଉଛି, ମୁଁ ଯାଉଛି ଘରକୁ ତେଡେ। କିନ୍ତୁ ପିଲା ଜନ୍ମ ହେବାର 2 ମାସ ପୂର୍ବରୁ ଯେ ପିଲାଟି ଜନ୍ମ ହେଇ ହଠାତ୍ ତାର ମରିଗଲା। ମିଠା ଖାଇବା ପାଇଁ ସକାଳେ କହିକି ଆସିଥିଲୁ, ମୁଁ ଆସିଲି ମିଠା ଖାଇବା ପାଇଁ, ହେଲେ ଦେଖିଲା ବେଳକୁ ତୁ କାନ୍ଦୁଛୁ, କଣ ହେଇଛି କଣ ତୋର? ହେ ସାଙ୍ଗ, କେତେ ଖୁସି ହଉଥିଲି ମୁଁ, ହେଲେ ଠାକୁର ମୋ ଖୁସି ରଖିଲେ ସାଙ୍ଗ, ଖୁସି ରଖିଲେ। କାନ୍ଦୁଛୁ କଣ ହେଇଛି ମତେ ଟିକେ କହ। ଆରେ ମୋ ପୁଅଟା ଜନ୍ମ ହବ, ମରିଗଲା। କହୁଛୁ? ମୁଁ ସତ କହୁଛି ରେ ସାଙ୍ଗ, ମୁଁ ସତ କହୁଛି। ଠାକୁର ମୋ ଦୁଃଖ ଶୁଣିଲେନି ରେ ସାଙ୍ଗ, ମୋ ଦୁଃଖ ଶୁଣିଲେନି। କାନ୍ଦିଲେ କଣ, ଆଉ ପୁଅ ଫେରି ଆସିବ? ଯାହା ହବା କଥା ତ ହେଲାଣି, ପ୍ରଭୁ ସେଇ ଠାକୁରଙ୍କ ଇଚ୍ଛା। ଫେର କିଛି ଦିନ ପରେ ଫେର ଯେ ଗର୍ଭବତୀ ସଞ୍ଚାର ହେଲା, ସେଥିରେ ମୁଁ କଟକ ମେଡ଼ିକାଲ ନେଇ ପ୍ରତି ମାସକୁ ମାସ ଟ୍ରିଟମେଣ୍ଟ କରିବା ଫଳରେ ଯେ ସେ ପିଲାଟି ମଧ୍ୟ 7-8 ମାସ ଆଗି ଝିଅଟିଏ ଜନ୍ମ ହେଲା। ଝିଅଟି ସିଏ ତାର ଯେ 2-3 ଦିନ ପରେ ସେ ଝିଅଟି ବି ମରିଗଲା। କଣ ହେଇଛି? ସବୁବେଳେ ତୁ ଅନ୍ୟମନସ୍କ ହେଇକି ବସୁଛୁ, ମୁଁ ଦେଖୁଛି ମନ୍ଦିରରେ ପଳେଇ ଆସୁଛୁ, 24 ଘଣ୍ଟା ଏମିତି ମନ ଦୁଃଖ କରି ବସୁଛୁ। ଆରେ ସାଙ୍ଗ, ତୁ ତ ସବୁ ଜାଣିଛୁ, ଆଉ ପୁଣି ତୁ ମତେ ପଚାରୁଛୁ, ମୁଁ କଣ କହିବି କହିଲୁ? ମୋର ଜାଣିବା କାହିଁ କଣ ଅଛି କହିଲୁ? ହେଲେ ତୁ କିଛି ନ କରିକି ଆସି ମନ୍ଦିରରେ ବସିକି ରହିଲେ ତୋର କଣ ସବୁ ସମାଧାନ ହେଇଯିବ? କଣ ଆଉ କରିବି, ସେଇ ଠାକୁରଙ୍କ ଉପରେ ଭରସା ରଖିଛି, ଯେମିତି ଯାହା ଭାଗ୍ୟରେ ଥିବ। ଆରେ କଣ ଠାକୁର ଠାକୁର ସବୁ କରିବେ? ହଁ, କିଛି ଗୁଡ଼ା କରିବାକୁ ହେଲେ ଆମକୁ ନିଜେ କରିବାକୁ ପଡ଼ିବ ନା, ବୁଝୁ? ଘରେ ଖାଇବାକୁ ଥୁଆ ହେଇଥିବ, ତୁ ଯାଇକିରି ହାତରେ ଖାଇବୁନି, ତୋ ଭାଇ ମୁଁ ଠାକୁରଙ୍କ ଉପରେ ଭକ୍ତି ଅଛି, ହାତରେ ନେଇ ନ ଖାଇଲେ କଣ ତୋ ପେଟ ପୁରିଯିବ? ତତେ ନେଇକି ଖାଇବାକୁ ପଡ଼ିବ ନା ଆଉ। ତାହେଲେ ତୁ କ'ଣ କହୁଛୁ କହିଲୁ, କ'ଣ କଲେ ହବ କହ। ଶୁଣ, ଭାଉଜ ଆମର ବହୁତ ଭଲ ଲୋକ, ମୁଁ ଭାଉଜଙ୍କ ବିରୁଦ୍ଧରେ କହୁନି, କିନ୍ତୁ ଭାଉଜଙ୍କ ପାଖରୁ ଦେଖ 3-3 ପିଲାର ଗଲେଣି, ଆପଣ କ'ଣ ହବ କିଛି ଠିକଣା ନାହିଁ। ହେଲେ ବି ତୋର କୂଳ ରକ୍ଷା କରିବାକୁ ତ ଜଣେ ଦରକାର, ହେଲେ ବି ତୋର ବଂଶ ରକ୍ଷା କରିବାକୁ ତ ଜଣେ ଦରକାର। ମୁଁ କହିବା କଥା, ଯଦି ତୁ ଆଉ ଗୋଟେ ଦ୍ୱିତୀୟ ବିବାହ କରିଦିଅନ୍ତୁ, ନାଇଁ କୂଳ ରକ୍ଷା ହେଇଯାଆନ୍ତା। ନାଇଁ ସାଙ୍ଗ, ନାଇଁ, ତୁ ସବୁ କହିବୁ ସାଙ୍ଗ, ଦ୍ୱିତୀୟ ବାହାଘର କଥା ମୋତେ ଜମା କହିବୁନି, ବୁଝିଲୁ? ସେ ହେଉଛି ମୋ ପାଇଁ ଲକ୍ଷ୍ମୀ, ମୋ ଘରର ଦେବୀ। ଆରେ ଆମ ଘରର ଦେବୀ ଠାକୁରାଣୀ, ସେ କାହାରିକି ମୁଁ ଆଉ ବାହିପାରିବି? ପଛେ ମୋ ବଂଶ ରକ୍ଷା ନ ହଉ, ଆଉ କୌଣସି ସ୍ତ୍ରୀର ପାଣି ମୁଁ ଗ୍ରହଣ କରିପାରିବିନି କି ତାକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, ବୁଝିଲୁ? ଆଉ ମୋତେ ବାହାଘର କଥା କହନା। ଆରେ ସାଙ୍ଗ, ଜୀବନରେ ମୁଁ ତ କାହାରି ପ୍ରତି ଅନ୍ୟାୟ କରିନି, ତେଣୁ ମୋର ସେଇ ଭରସା ବିଶ୍ୱାସ ଠାକୁରଙ୍କ ଉପରେ ଅଛି, ସିଏ ମୋ ଦୁଃଖ ନିଶ୍ଚୟ ଶୁଣିବେ, ସିଏ ମୋ ବଂଶ ରକ୍ଷା ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଠିକ୍ ଅଛି, ସାଙ୍ଗ ହିସାବରେ ତତେ ସଜେସନ୍ ଦେବାର ଥିଲା ମୋର,
ତୋ ଇଚ୍ଛା। ହଉ ଯାଅ ଛାଡ଼, ତତେ ଯେଉଁଟା ଭଲ ଲାଗିବ ତୁ ସେଇଟା କରିବୁ। ହଉ ଛାଡ଼, ତୁ ଆଉ ମନ ଦୁଃଖ କରି ବସିନି, ଆ ଯିବା। ନାଇଁ ସାଙ୍ଗ, ମୋ ମନ ଜମା ଭଲ ନାହିଁ, ମୁଁ ଆଉ ଟିକେ ବସିବି, ତାପରେ ଯିବି, ତୁ ଯା। ଠିକ୍ ଅଛି, ମୁଁ ଯାଉଛି ସାଙ୍ଗ, ହେଲା, ମୁଁ ସନ୍ଧ୍ୟାବେଳକୁ ଆସିବି ତୋ ଘରକୁ, ହେଲା, ଯାଉଛି ରହିଲି। ସନ୍ଧ୍ୟାବେଳକୁ ଦେଖା ହବ। ଯା ପିଲା ଦିଓଟି ନଷ୍ଟ ହେଲା ପରେ ଯେ ଘରେ ଅନ୍ୟମାନେ ସାଙ୍ଗସାଥି ମାନେ ସବୁ ଟାଇଟା ପୁରା କଲା ରକମ ମୋ ସହିତ ବ୍ୟବହାର କଲେ। କଣ କରୁଛନ୍ତି ସବୁ, ପଛରେ ଆଇକିରି ଲୋକଙ୍କର ପିଲା ପିଲା ହେଲେଣି, ଉଠା ଉଠା ତା ସବୁଟା ସମସ୍ତଙ୍କର ବିଲା ବିଲା ହଉଛି, ତୋର ହେଇପାରୁନି, ପଛରେ ବାହିକିରି ବିଲା ବିଲେଇ ହେଲେଣି, ତମକୁ କଣ କହିବାକୁ ପଡିବ ଯେ ଫିଲ୍ମ ଦେଖୁଛ ବୁଝିପାରୁନ, ସେସବୁ ପାଣି ଦେବ କି ରହିବ, ତ ବୁଝେଇବାକୁ ପଡିବ ଆହୁରି ପକା। ଆଉ ଗନ ଗନର ଆମର ବିଲା ବିଲେଇ ହେଇଗଲାଣି, ମଶାଣି କିଏ ନବ ତମ କାନ୍ଧରେ, ପକା ପକା ତୋର ପକା ବୋଲା। କାହିଁ ଏଇ ସବୁ ରଜ ରଜ ରହୁଛି କି, ସତ କଥା କହିଲେ କଣ ଲାଗିଛି, ତା ହାତର କଥା ଅଛି, ଛୁଆ ହବା କଣ ତା ହାତର କଥା ହେଇଛି ନା କଣ, ହାତର କଥା କଣ ଅଛି, ତୁ ଜମା ତାକୁ କିଛି କହିବୁନି, ହେଲା, ଯାହା ଭଗବାନଙ୍କର ଇଚ୍ଛା ହବ ସେ ହବ ନା। ଆଉ ମୁଁ ଆଉ ଖେଳିବିନି, ମନ ଭଲ ଲାଗୁନି, ମୁଁ ଯାଉଛି। ନୀଲୁ ରହ ରହ ଟିକେ, ଆରେ ନୀଲୁ ରହ, ନା ନା ମୋ ମନ ଭଲ ନାହିଁ, ମତେ ଆଉ ମୁଁ ଆଉ ଖେଳିବିନି, ମତେ ବାଧ୍ୟ ହେଲା ତ ଖେଳୁ ତ ଏବେ ବସିକିରି ପାଞ୍ଚଜଣିଆ ଖେଳ, ମୁଁ ବି ଖେଳିବି। ଆରେ ନୀରୁ, ଏଠି ତୁ ମନ ଦୁଃଖରେ କାଇଁ ବସିଛୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ଭାଇ। ଆରେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ, ବାର ଲୋକଙ୍କ ବାର କଥା ଶୁଣି ଶୁଣି ମୋ ଛାତିଟା ପଥର ହେଇଗଲା, ମୁଁ ଆଉ ପାରିବିନି ଭାଇ, ମୁଁ ଆଉ ପାରୁନି। ଭଗବାନଙ୍କ ତ ଡାକ ଶୁଣିବେନି ଭାଇ, ତିନି ତିନିଟା ପିଲା, ତିନି ତିନିଟା ପିଲା ମୋର ନଷ୍ଟ ହେଇଗଲେ, ମୁଁ କେମିତି ସହିବି ଭାଇ, କେମିତି ସହିବି। ହେ ଏମିତି କାଇଁ ଅଧୈର୍ଯ୍ୟ ହେଉଛୁ, ଭଗବାନ ସମସ୍ତଙ୍କ ଡାକ ଶୁଣିଛନ୍ତି, ତୋ ଡାକ ବି ଶୁଣିବେ। ମୁଁ ପୁରା ଖାଇନି ରେ, ତୁ ଗଲେ ସାଙ୍ଗ ହେଇ ଖାଇବା, ମନ ଦୁଃଖ କର, ଆସିଲୁ ଯିବା। ଘରେ ଅନ୍ୟମାନେ ସାଙ୍ଗସାଥି ମାନେ ସବୁ ଟାଇଟା ପୁରା କଲା ରକମ ମୋ ସହିତ ବ୍ୟବହାର କଲେ, ଯେ ସ୍ତ୍ରୀରେ ବି ବହୁତ ମନ ଦୁଃଖ ହେଲା, ସିଏ ଯେ ମୋତେ ଦୁଇ ତିନି ଥର କହିଛି ଯେ ମୁଁ ଘର ଛାଡ଼ି ପଳେଇବି, ନ ତୁମେ ଦ୍ୱିତୀୟ ବିବାହ କର, କାହିଁ ମୁଁ ଗୋଟେ ତୁମକୁ ସନ୍ତାନଟିଏ ଦେଇପାରିଲିନି, ବଂଶରକ୍ଷା ହେଇପାରୁନାହିଁ, ତୁମେ କାହିଁକି ସବୁବେଳେ ଏମିତି କାମ କାହିଁକି ଶୁଣୁଛ କହିଲ, ଆରେ ସିଏ ଆମକୁ ଦେବେ ନା ନେବେ, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ, ତମେ ସେଥିପାଇଁ କାଇଁ ମନ ଦୁଃଖ କରୁଛ। ମୁଁ ଆଉ ସେ ଭାଗ୍ୟ ଉପରେ ଭରସା କରିପାରୁନି, ସେ ଭୁଲ କେବେ କରିବନି, କେବେ କରିବନି ସେ ଭୁଲ, ତମକୁ ଛାଡ଼ି ମୁଁ କଣ ବଞ୍ଚିପାରିବି, ତମେ ସବୁ କଥା କହିବ ହେଲେ ଆତ୍ମହତ୍ୟା କଥା କେବେ କହିବନି, କେବେ କହିବନି ମୋ ଆଗରେ। ଆରେ ବାବା, ଆରେ ତମ କୋଉ କଥା ମୁଁ ନ ରଖିଛି କହିଲ, କୋଉ କୋଉ କଥା ମୁଁ ନ ରଖିଛି କୁହ, ସତରେ ମୋ କଥା ରଖିବୁ? ଆରେ ବାବା କୁହ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି, କୁହ। ତାହେଲେ ଏ ବଂଶ ରକ୍ଷା କରିବା ପାଇଁ ତମେ ଦ୍ୱିତୀୟ ବିବାହ କର, ତମେ ସେମିତି କୁହନି, ତମେ ସେମିତି କୁହନି, ଏ ଘରକୁ ସବୁଠୁ ଆସିବ ନାହିଁ, ମୁଁ ଜମା ସହିପାରିବିନି,
ମୁଁ ଜମା ଶୋଇପାରିବିନି। ଆମ ଭାଗ୍ୟରେ ଯାହା ଥିବ ଠିକ ସେ ଏହା ହବ। ତମ ବିନା କ'ଣ ମୁଁ ବଞ୍ଚିପାରିବି? ତମକୁ ଛାଡ଼ି ମୁଁ କେବେ ବଞ୍ଚିପାରିବିନି। ଏଇ ତମକୁ ମୋର ଆତ୍ମହତ୍ୟା କିମ୍ବା ସୌତୁଣୀ କଥା ତମେ ମୋତେ ଜମା କହିବନି, ଜମା କହିବନି। ବରଂ ତମେ ଗୋଟେ କାମ କର, ସେ ଠାକୁରଙ୍କୁ ଡାକ। ସେ ଠାକୁର ଚାହିଁଲେ ଆମ ଦୁଃଖ ନିଶ୍ଚୟ ନିଶ୍ଚୟ ପୂରଣ ହବ, ଆମ ବଂଶ ରକ୍ଷା ହେଇପାରିବ, ବିଶ୍ୱାସ ରଖ। କିନ୍ତୁ ମୁଁ ତାକୁ ବହୁତ ବୁଝେଇବା ପରେ ଏବଂ ଠାକୁରଙ୍କ ପ୍ରତି ଭକ୍ତି ରଖ ଏବଂ ଠାକୁରଙ୍କ ପ୍ରତି ଯେ ପ୍ରଗାଢ଼ ଭକ୍ତି ରଖ, ଯେ ସେଇ ଠାକୁର ନିଶ୍ଚୟ ଆମ ଦୁଃଖ ଶୁଣିବେ। ଏଇଭଳି ପରିସ୍ଥିତିରେ ତାପରେ ମୁଁ ଜାତକ ଦେଖେଇଲି। ଜ୍ୟୋତିଷ ମହାଶୟ, ଆପଣ କିଛି ଗୋଟେ ପ୍ରତିକାର ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ମୁଁ ତ ପ୍ରତିକାର ପାଇଁ ଆସିଛି। ତୁମେ ସତ କୁହ, ତୁମର ଏପର୍ଯ୍ୟନ୍ତ ଯୋଡ଼ିଏ ସନ୍ତାନ ନଷ୍ଟ ହୋଇଯାଇଛନ୍ତି। ହଁ ମହାଶୟ। ଏବେ କିନ୍ତୁ ତୃତୀୟ ସନ୍ତାନ ବି ତୁମର ନଷ୍ଟ ହେବ। କ'ଣ କହିଲେ? ସେଥିରେ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଚତୁର୍ଥ ସନ୍ତାନ ତୁମର ବଂଶ ରକ୍ଷା କରିବ। ଆପଣ ସତ କହୁଛନ୍ତି? ହଁ, ମୁଁ କହୁନି, ଶାସ୍ତ୍ର ଯାହା କହୁଛି, ଗଣନା ଯାହା କହୁଛି, ଚତୁର୍ଥ ସନ୍ତାନଟି ତୁମର ବଂଶ ରକ୍ଷା କରିବ। ସେଥିପାଇଁ ପ୍ରତିକାର କ'ଣ? ପ୍ରତିକାର ଅଛି। ତୁମେ ପ୍ରତ୍ୟେକ ଦିନ ଗୃହରେ ତୁମେ ତୁମ ସ୍ତ୍ରୀ ଭାଗବତ, ରାମାୟଣ, ହରିବଂଶ ଇତ୍ୟାଦି ପାଠ କର। ହଁ ଆଜ୍ଞା। ଏବଂ ପୂର୍ଣ୍ଣମୀ ଦିନ ଗ୍ରାମର ବାଳକମାନଙ୍କୁ ଆଣି ବାଳଲୀଳା କର। ତାପରେ ଦେଖିବ ତୁମର ସନ୍ତାନ ପ୍ରାପ୍ତି ହେବ ଏବଂ ସେ ତୁମର ବଂଶ ରକ୍ଷା କରିବ। ଏ କଥା ଈଶ୍ୱରଙ୍କ ଉପରେ ଭରସା ରଖି କାମ କର। ତେବେ ମୁଁ ଆସୁଛି। ହଁ। ତମେ ଦେଖିବ ଜ୍ୟୋତିଷ ମହାଶୟ ଯାହା କହିଗଲେ ତାଙ୍କ କଥା ନିଶ୍ଚୟ ସତ ହବ। ସତରେ? ଆରେ ଆମ ଜ୍ୟୋତିଷ ଯାହା କୁହନ୍ତି ସବୁ ସତ କଥା କୁହନ୍ତି, ତାଙ୍କ ଗଣନା ବି ସବୁ ସତ। ତମେ ମୋଟେ ବ୍ୟସ୍ତ ହୁଅ ନା, ଦେଖିବ ଜ୍ୟୋତିଷ ଯାହା କହିଗଲେ ନିଶ୍ଚୟ ସତ ହବ। ଗୋଟେ ବର୍ଷ ତୁମେ ଦୁଇଜାକେ ବିନା ପିଆଜ ରସୁଣ ଆଇଁଷ ଖାଇବ ନାହିଁ, କାହାରି ହାଣ୍ଡିରେ ଖାଇବନି, କାହାରି ଘରକୁ ଯିବ ନାହିଁ। ତୁମେ ଠାକୁରଙ୍କ ପ୍ରଗାଢ଼ ଭକ୍ତିରେ ଯେ ଗୋଟେ ବର୍ଷ ତୁମେ ଅପେକ୍ଷା କର ଏବଂ ଠାକୁରଙ୍କୁ ଡାକ। କିନ୍ତୁ ତୋର ଯିଏ ଏପର୍ଯ୍ୟନ୍ତ ସେ ଆସିନି, ଆହୁରି ଗୋଟିଏ ଯିବ ତାପରେ, ତେଣୁ ଯାହା ହେବ କିନ୍ତୁ ଏଇ ପ୍ରତିକାର ସବୁ କର। ତେବେ ତାଙ୍କରି କଥା ଅନୁସାରେ ଯେ ମୁଁ ପ୍ରତିକାର ଯାହା ସେ କହିଥିଲେ ସେୟା କଲି। ପ୍ରତ୍ୟେକ ପୁନେଇକି ପୁନେଇ ବାଳକଲୀଳା ଯେ କରିକି ଛୋଟ ଛୁଆ ପିଲାଙ୍କୁ ଯେ କ୍ଷୀରି ଖିଚିଡ଼ି ମିଠା କରି ଖାଇବାକୁ ଦେଲି। ଏବଂ ରାମାୟଣ, ହରିବଂଶ ଆଉ ଭାଗବତ ଯେ ପ୍ରତ୍ୟେକ ଦିନ 365 ଦିନ ପର୍ଯ୍ୟନ୍ତ ଚାଲିଲା। ଅସ୍ମାକଂ ତୁ ବିଶିଷ୍କା ଯେ ତାନି ବୋଧ ଦିଜୋନ୍ତ ଦିଜୋତମ ନାୟକ ମମ ସୈନ୍ୟଶ୍ଚ ସଂଜ୍ଞାର୍ଥ ତାନ ବ୍ରବୀମିତେ। ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ଆପଣ ଜାଣିନିଅନ୍ତୁ।
ମୋ ସେନାରେ ଯେଉଁ ସେନାପତିମାନେ ଅଛନ୍ତି ଆପଣଙ୍କ ଜାଣିବା ନିମନ୍ତେ ସେମାନଙ୍କର ନାମ କହୁଛି। ଓଁ ଶ୍ରୀ ପରମାତ୍ମନେ ନମଃ। ହଉ ଥାଉ, ଆଜି ଏତିକି ଥାଉ, ପୁଣି କାଲି ପଢ଼ିବା। ଓଁ ପରମାତ୍ମନେ ନମଃ। ତା ମଧ୍ୟରେ ଯେ ପୁଣି କନସିଭ୍ ହେଲା, ସେଇ କନସିଭ୍ ଯେ ତେବେ 4-5 ମାସରେ ସେ କନସିଭ୍ ଏବର୍ସନ୍ ହେଇଗଲା, ତାକୁ ମେଡ଼ିକାଲ ନେଇକି ଏବର୍ସନ୍ ହେଇଗଲା। ତାପରେ ଯେ 1974 ମସିହା ଯେ ଫେର କନସିଭ୍ ହେଲା, ସେଇ କନସିଭ୍ରେ ଯେ ଯେଉଁ ପିଲାଟି ରହିଲା ସିଏ ଜନ୍ମ ହେବାକୁ ଠିକ 42 ଦିନ ଅଛି, ସେଇଭଳି ଫେର ଅତିରିକ୍ତ ବ୍ଲିଡ଼ିଂ ହେଲା, ତାକୁ ଭଣ୍ଡାରୀପୁର ମେଡ଼ିକାଲ ନେଇଆସିଲୁ। ମେଡ଼ିକାଲରେ ସେ ଡକ୍ଟର 8 ଦିନ ଏଠି ରହିଲା ମେଡ଼ିକାଲରେ, ତାପରେ ସେ ଘରକୁ ନେଇଗଲି। ଘରକୁ ଗଲା ପରେ ଠିକ ଯେଉଁ ଦିନ ତୁମର ବ୍ଲିଡ଼ିଂ ଆରମ୍ଭ ହେଲା, ଠିକ 42 ଦିନ ପରେ ଯେ ନର୍ମାଲ ଡେଲିଭରି, ଯେ 75 ମସିହା ଯେ ଜନ୍ମ ସେ ପୁଅଟି ଜନ୍ମ ହେଲା, ବର୍ତ୍ତମାନ ସେ ପୁଅଟି ଯେ ଅଛି। ଆମ ନିରୁର ପୁଅ ହେଇଛି ରେ ଭୋଗ ଖାରେ। ଆମ ସାନ ଭାଗି ଚାଉଳୁ ଦେଖିଲୁ ତ, ଆଚ୍ଛା ଆଚ୍ଛା ମୋର ଟେକ ହେଇଛି, ଆମର 21 ସବୁ ନିମନ୍ତ୍ରଣ ହେଲା, ଯିବ ଭୋଗ ଖାଇବ ମିଠା ଖାଇବ ଆସିବାରେ ଦେଖିଲ ଦେଖିଲ ଯେଉଁ ପୂଜା ପାଠ କଲି ଏବଂ ଠାକୁରଙ୍କ ପ୍ରତି ମୋର ପ୍ରଗାଢ଼ ବିଶ୍ୱାସ ରେ ଯେ ଏ ପିଲାଟି 1975 ମସିହା ଜନ୍ମ ହେଲା, ଏବଂ ସେଇ ପିଲାଟି ସହିତ ଆମେ ତାପରେ ଫେର 1978 ମସିହାରେ ଆଉ ଗୋଟିଏ ପୁଅ ବି ହେଲା, ଆଉ 1982 ମସିହାରେ ଗୋଟିଏ ଝିଅ ବି ଜନ୍ମ ହେଲା, ଆଉ ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଖୁବ୍ ଖୁସିରେ ଠାକୁରଙ୍କ କୃପାରୁ ଭଲ ସଂସାର କରିକି